ସ୍ୱାଗତ ପିଲାମାନେ। ଆମେ ପୂର୍ବ କାଳାଂଶରେ ବୃକ୍ଷଲତା ଓ ଉଦ୍ଭିଦ ଜଗତ ସମ୍ବନ୍ଧରେ ଜାଣିଥିଲେ। ଆଜି ଆମେ ଏହି କାଳାଂଶରେ ମନ୍ଦିର ବିଷୟରେ ଜାଣିବା। ତୁମେମାନେ ତ ମନ୍ଦିର ସମସ୍ତେ ଦେଖିଥିବ, ତୁମ ଗାଁ ମାନଙ୍କରେ ମନ୍ଦିର ସବୁ ଥିବ। ଠିକ ଅଛି, ଆଜି ଆମେ କେତେକ ପ୍ରସିଦ୍ଧ ମନ୍ଦିର ଆଉ କେଉଁ ମନ୍ଦିରରେ କେଉଁ ଦେବତା ପୂଜା ପାଉଛନ୍ତି, ଆଜି ସେଇ ବିଷୟରେ ଆମେ ଜାଣିବା। ଏବେ ଆସ, ଆମେ 1 ନମ୍ବର ପ୍ରଶ୍ନ ଦେଖିବା। ପିଲାମାନେ, ତୁମେମାନେ ସମସ୍ତେ କୋଣାର୍କ ମନ୍ଦିର ଦେଖିଥିବ। ଆଉ ସେଇ କୋଣାର୍କ ମନ୍ଦିରରେ କେଉଁ ଦେବତା ପୂଜା ପାଉଛନ୍ତି, ଯିଏକି ପୃଥିବୀ ପ୍ରସିଦ୍ଧ? ଉତ୍ତର କଣ ହବ ନା ସୂର୍ଯ୍ୟ ମନ୍ଦିର। ତାହେଲେ କୋଣାର୍କ ମନ୍ଦିରରେ ସୂର୍ଯ୍ୟ ଦେବତା ହିଁ ପୂଜା ପାଉଛନ୍ତି। ଠିକ ଅଛି, ଆମେ ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶ୍ରୀ ଜଗନ୍ନାଥଙ୍କ ମନ୍ଦିର କେଉଁଠାରେ ଅଛି? ଆମର ଜଗତର ନାଥ ଜଗନ୍ନାଥ ପ୍ରଭୁଙ୍କ ମନ୍ଦିର କେଉଁଠାରେ ଅଛି? ଉତ୍ତର ହେବ ପୁରୀ। ପୁରୀରେ କିଣି ଶ୍ରୀ ଜଗନ୍ନାଥ ମନ୍ଦିର ଅଛି। ଠିକ ଅଛି, ଏବେ ଆସ, ଆମେ 3 ନମ୍ବର ପ୍ରଶ୍ନ କରିବା। ଲିଙ୍ଗରାଜ ମନ୍ଦିର କେଉଁଠାରେ ଅବସ୍ଥିତ? ଆମର ଯେଉଁ ଲିଙ୍ଗରାଜ ମନ୍ଦିର, ସେ କେଉଁଠାରେ ଅବସ୍ଥିତ? ଉତ୍ତର ହେଲା ଭୁବନେଶ୍ୱର। ଭୁବନେଶ୍ୱର ଠାରେ ଲିଙ୍ଗରାଜ ମନ୍ଦିର ଅବସ୍ଥିତ। ଏବେ ଆସ, ଆମେ 4 ନମ୍ବର ପ୍ରଶ୍ନ କରିବା। ମା ବିରଜାଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର ଯାଜପୁର। ତାହେଲେ ଆମେ ଜାଣିଲେ ଯେ ଯାଜପୁରରେ କିଣି ମା ବିରଜାଙ୍କ ମନ୍ଦିର ଅବସ୍ଥିତ। ଏବେ ଆସ, ଆମେ 5 ନମ୍ବର ପ୍ରଶ୍ନ କରିବା। କେନ୍ଦ୍ରାପଡ଼ାରେ କେଉଁ ଠାକୁରଙ୍କ ମନ୍ଦିର ଅଛି? କେନ୍ଦ୍ରାପଡ଼ା ଯେଉଁ ଜିଲ୍ଲା ଆମର ଅଛି, ସେ କେନ୍ଦ୍ରାପଡ଼ା ଜିଲ୍ଲାରେ କେଉଁ ଠାକୁର ପୂଜା ପାଉଛନ୍ତି? ଉତ୍ତର ହେଲା ଶ୍ରୀ ବଳଦେବ ଜୀଉ। ହଉ, ଏବେ ଆସ, ଆମେ 6 ନମ୍ବର ପ୍ରଶ୍ନ କରିବା। ନୃସିଂହନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ନୃସିଂହନାଥ ମନ୍ଦିର ବରଗଡ଼ ଜିଲ୍ଲାରେ ଅବସ୍ଥିତ। ତାହେଲେ ଆମେ ଜାଣିଲେ ଯେ ବରଗଡ଼ ଜିଲ୍ଲାରେ ନୃସିଂହନାଥଙ୍କର ମନ୍ଦିରଟି ଅବସ୍ଥିତ। ଏବେ ଆସ, ଆମେ 7 ନମ୍ବର ପ୍ରଶ୍ନ କରିବା। ମାଣିକେଶ୍ୱରୀ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର ହେଲା ଭବାନୀପାଟଣା। ଭବାନୀପାଟଣା ଠାରେ ମାଣିକେଶ୍ୱରୀ ମନ୍ଦିର ଅବସ୍ଥିତ। ଠିକ ଅଛି ପିଲାମାନେ, ଏବେ ଆସ, ଆମେ 8 ନମ୍ବର ପ୍ରଶ୍ନ କରିବା। ହରିଶଙ୍କରଙ୍କର ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେବ ବଲାଙ୍ଗୀର। ତାହେଲେ ଆମେ ଜାଣିଲେ ଯେ ବଲାଙ୍ଗୀର ଠାରେ ହରିଶଙ୍କର ମନ୍ଦିର ଅବସ୍ଥିତ। ଏବେ ଆସ, ଆମେ 9 ନମ୍ବର ପ୍ରଶ୍ନ କରିବା। ତାରିଣୀଙ୍କ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ନା ଗଞ୍ଜାମରେ ଅବସ୍ଥିତ। ତାରାତାରିଣୀ ମନ୍ଦିର ଗଞ୍ଜାମରେ ଅବସ୍ଥିତ। ଏବେ ଆସ, ଆମେ 10 ନମ୍ବର ପ୍ରଶ୍ନ କରିବା। ତାରିଣୀଙ୍କର ମନ୍ଦିର କେଉଁ ଜିଲ୍ଲା ଅବସ୍ଥିତ? ଦେଖ ପିଲାମାନେ, ତାରା ତାରିଣୀ ମନ୍ଦିର ଅଲଗା ଆଉ ତାରିଣୀ ମନ୍ଦିର ଅଲଗା। ଆମ ତାରା ତାରିଣୀ ମନ୍ଦିର କେଉଁଠି ଅବସ୍ଥିତ ହେଲା ନା ଗଞ୍ଜାମରେ କି ଅବସ୍ଥିତ ହେଲା, ଆଉ ତାରିଣୀ ମନ୍ଦିର କେନ୍ଦୁଝରରେ କିଣି ଅବସ୍ଥିତ। ତାହେଲେ ଆମର ଯଦି ପ୍ରଶ୍ନ ଆସିବ ତାରିଣୀ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ, ତାହେଲେ ଉତ୍ତର ତମେ କେନ୍ଦୁଝର ଲେଖିବ। ଯଦି ତାରା ତାରିଣୀ ମନ୍ଦିର ପଚାରିଛି ପ୍ରଶ୍ନ, ତାହେଲେ ତୁମେ ଗଞ୍ଜାମ ଲେଖିବ। ଠିକ ଅଛି ପିଲାମାନେ, ଏବେ ଆସ, ଆମେ 11 ନମ୍ବର ପ୍ରଶ୍ନ କରିବା। କୋଣାର୍କ କେଉଁ ଜିଲ୍ଲାରେ ଅବସ୍ଥିତ? ଯୋଉ କୋଣାର୍କ ମନ୍ଦିର, ସେଇଟା କେଉଁ ଜିଲ୍ଲାରେ ଅବସ୍ଥିତ? ତୁମମାନେ ଜାଣିଛ ଯେ କୋଣାର୍କ ମନ୍ଦିରରେ ସୂର୍ଯ୍ୟ ଦେବତା ପୂଜା ପାଉଛନ୍ତି। ସେଇ ଯୋଉ ସୂର୍ଯ୍ୟ ଦେବତା ଯୋଉ ମନ୍ଦିରରେ ଅଛନ୍ତି, କୋଣାର୍କ ମନ୍ଦିରଟି କେଉଁ ଜିଲ୍ଲାରେ ଅବସ୍ଥିତ? ନା ପୁରୀ ଜିଲ୍ଲାରେ ଅବସ୍ଥିତ। ଉତ୍ତର କଣ ହବ ନା ପୁରୀ ଜିଲ୍ଲାରେ ଅବସ୍ଥିତ। ଏବେ ଆସ ପିଲାମାନେ, ଆମେ 12 ନମ୍ବର ପ୍ରଶ୍ନ କରିବା। ମନ୍ଦିର ମାଳିନୀ ନଗରୀ କାହାକୁ କୁହାଯାଏ? ମନ୍ଦିର ମାଳିନୀ ନଗରୀ ମାନେ ଯେଉଁଠି କି ଅଧିକ ମନ୍ଦିର ଅଛି। ତାହେଲେ ତୁମେମାନେ ମତେ କୁହ, କେଉଁଠି ଅଧିକ ମନ୍ଦିର ଅଛି? ମନ୍ଦିର ମାଳିନୀ ନଗର କୋଉଟା ଆମେ କୁହାଯାଉଛି? ଉତ୍ତର ହେବ ଭୁବନେଶ୍ୱର। ତାହେଲେ ଆମେ ଜାଣିଲେ ଯେ ଭୁବନେଶ୍ୱରକୁ ମନ୍ଦିର ମାଳିନୀ ନଗରୀ ବୋଲି କୁହାଯାଉଛି। ଠିକ ଅଛି, ଏବେ ଆସ, ଆମେ 13 ନମ୍ବର ପ୍ରଶ୍ନ କରିବା। ପଞ୍ଚଲିଙ୍ଗେଶ୍ୱର ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେବ ବାଲେଶ୍ୱର। ତାହେଲେ ଆମେ ଜାଣିଲେ ଯେ ବାଲେଶ୍ୱରରେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଅବସ୍ଥିତ। ଏବେ ଆସ, ଆମେ 14 ନମ୍ବର ପ୍ରଶ୍ନ କରିବା। ମା ମଙ୍ଗଳାଙ୍କର ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର କାକଟପୁର। ତାହେଲେ ଆମେ ଜାଣିଲେ ଯେ କାକଟପୁରରେ ମା ମଙ୍ଗଳାଙ୍କ ମନ୍ଦିର ଅବସ୍ଥିତ। ଏବେ ଆସ, ଆମେ 15 ନମ୍ବର ପ୍ରଶ୍ନ କରିବା। ସମଲେଶ୍ୱରୀ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର ସମ୍ବଲପୁର। ସମ୍ବଲପୁର ଠାରେ ସମଲେଇ, ମା ସମଲେଇଙ୍କର ମନ୍ଦିର ଅବସ୍ଥିତ। ଠିକ ଅଛି ପିଲାମାନେ, ଏବେ ଆସ, ଆମେ ପରବର୍ତ୍ତୀ ପ୍ରଶ୍ନ କରିବା। ମା ଶାରଳାଙ୍କ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ଜଗତସିଂହପୁର। ତାହେଲେ ଆମେ ଜାଣିଲେ ଯେ ଜଗତସିଂହପୁରରେ ମା ଶାରଳାଙ୍କ ମନ୍ଦିର ଅବସ୍ଥିତ। ଏବେ ଆସ, ଆମେ 17 ନମ୍ବର ପ୍ରଶ୍ନ କରିବା। ମା ଚର୍ଚ୍ଚିକାଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର ବାଙ୍କି। ତାହେଲେ ଆମେ ଜାଣିଲେ ଯେ ବାଙ୍କିରେ ମା ଚର୍ଚ୍ଚିକା ପୂଜା ପାଉଛନ୍ତି। ଠିକ ଅଛି ପିଲାମାନେ, ଏବେ ଆସ, ଆମେ 18 ନମ୍ବର ପ୍ରଶ୍ନ କରିବା। ମା ଭଟ୍ଟାରିକାଙ୍କ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ତାହେଲେ ଉତ୍ତର କ'ଣ ହେବ ନା କଟକ। କଟକ ଠାରେ ମା ଭଟ୍ଟାରିକାଙ୍କ ମନ୍ଦିର ଅବସ୍ଥିତ। ଏବେ ଆସ, ଆମେ 19 ନମ୍ବର ପ୍ରଶ୍ନ କରିବା। କେଉଁ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଏ? ତାହେଲେ ଆମ ଉତ୍ତର କ'ଣ ହେଲା ନା କୋଣାର୍କ। ତାହେଲେ ଆମେ ଏଥିରୁ ଜାଣିଲେ ଯେ କୋଣାର୍କ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଏ। ଠିକ ଅଛି, ଏବେ ଆସ, ଆମେ 20 ନମ୍ବର ପ୍ରଶ୍ନ କରିବା। ଘଣ୍ଟକେଶ୍ୱରୀ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ତାହେଲେ ଉତ୍ତର ହେବ ଚିପିଲିମା। ତାହେଲେ ଆମେ ଜାଣିଲେ ଯେ ଚିପିଲିମାରେ ଘଣ୍ଟେଶ୍ୱରୀ ମନ୍ଦିର ଅବସ୍ଥିତ। ପିଲାମାନେ, ଏବେ ଆସ, ଆମେ 21 ନମ୍ବର ପ୍ରଶ୍ନ କରିବା। କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ରେମୁଣା ଓ ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ତାହେଲେ ଆମେ ଜାଣିଲେ ଯେ ରେମୁଣା, ବାଲେଶ୍ୱର ଜିଲ୍ଲାରେ କ୍ଷୀରଚୋରା ଗୋପୀନାଥ ମନ୍ଦିର ଅବସ୍ଥିତ। ପିଲାମାନେ, ଏବେ ତୁମେ ତ ମନ୍ଦିର ସମ୍ବନ୍ଧରେ ଜାଣିଲ, କେଉଁ ମନ୍ଦିର କେଉଁଠି ଅବସ୍ଥିତ ଆଉ କେଉଁ ଦେବତା ପୂଜା ପାଉଛନ୍ତି, ସେଇ ବିଷୟରେ ମଧ୍ୟ ତୁମେମାନେ ଜାଣିଲ। ତୁମେମାନେ ଏହାକୁ ଭଲ ଭାବେ ମନେ ରଖିବ ଆଉ ନିଜ ଖାତାରେ ମଧ୍ୟ ଲେଖିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଭଲରେ ଥାଅ।